ଫାଇନାନ୍ସିଆଲ ମିନିଷ୍ଟରଙ୍କ ସ୍କୁଲ ଏଇଟା ତାଙ୍କ ନିଜ ସ୍କୁଲ ତାପରେ 5T ଚେଞ୍ଜ ହେଲା ପରେ ଆଗର ଆଗ ଶିକ୍ଷଣ ପଦ୍ଧତି ଅପେକ୍ଷା ଏବେ ବହୁତ କିଛି ଏକ୍ସପିରିଏନ୍ସ ହେବାକୁ ଲାଗିଛି ଛାତ୍ରଛାତ୍ରୀମାନେ ଆଗରୁ କ'ଣ ହେଉଥିଲା ଆମ ଟାଇମ୍ରେ ଆମେ ଶୁଣିକି ସବୁ ମନେ ରଖୁଥିଲୁ ଏବେ କିନ୍ତୁ ସେମାନେ ୱାର୍କିଂ ପ୍ଲେସ୍ ମାନେ ୱାର୍କିଂ ନିଜ ହ୍ୟାଣ୍ଡ ୱାର୍କିଂ ହେଉଛି ଆଉ ସେଇ ଥ୍ରୋରେ ସେମାନେ ବହୁତ କିଛି ଅବଜର୍ଭ କରିକି ବହୁତ ଜଲ୍ଦି କିଛି ମାନେ ମନେ ରଖିବାକୁ ମନେ ରଖିପାରୁଛନ୍ତି ବି ଆଉ ବହୁତ ଜଲ୍ଦି ସେଇଟା ମାନେ ଗ୍ରହଣ କରିପାରୁଛନ୍ତି ଆଉ ସେଟା ଆମେ ଶିଖିଲୁ ଆଉ ବର୍ତ୍ତମାନ ମୋର କନଫିଡେନ୍ସ ଅଛି ଯେ ମୁଁ ନିଜେ ପିପିଟି ତିଆରି କରିପାରିବି ଏବଂ ପିଲାମାନଙ୍କ ମଧ୍ୟ ସୁନ୍ଦର ଭାବରେ ଏଇ କଣ୍ଟେଣ୍ଟଟି ଡେଭଲପ୍ କରି ତାଙ୍କୁ ବୁଝାଇ ପାରିବି ସ୍କୁଲରେ ଏତେ ସୁନ୍ଦର ମାନେ ଲ୍ୟାବ୍ ଯେଉଁଟାକି ପ୍ଲସ୍ ଟୁ ଲେଭେଲରେ ଯେଉଁ ଲ୍ୟାବ୍ ମିଳୁଛି ସେଇ ଲ୍ୟାବ୍ ଯେତେବେଳେ ହାଇସ୍କୁଲ ଲେଭେଲ ବି ଛୁଆମାନଙ୍କୁ ମିଳିବ ମାନେ ସେଥିରେ ଆମେ ଯେତେବେଳେ ପ୍ରାକ୍ଟିକାଲ କରିକି ଦେଖାଇବୁ ଆମକୁ ଓଭିୟସ୍ଲି ବହୁତ ମାନେ ଏବେ ବର୍ତ୍ତମାନ 5T ଯେଉଁ ଟ୍ରାନ୍ସଫର୍ମେସନ୍ ହୋଇଛି ସେଥିରେ ଆମେମାନେ ଆମମାନଙ୍କୁ ବି ମାନେ PPT ତିଆରି କରିକି ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ଖୁସି ଲାଗୁଛି ପିଲାମାନେ ବି ତାକୁ ଇଜିଲି ମାନେ ଧରିପାରୁଛନ୍ତି ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।